ଶୀଘ୍ର ଓଡ଼ିଶାକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ସର୍କିଟ, ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ, ପ୍ରଦର୍ଶିତ ହେବ ଜଗନ୍ନାଥ ସଂସ୍କୃତି। ସ୍ପିଡ୍ରେ ଚାଲିଛି ଭୁବନେଶ୍ୱର ଷ୍ଟେସନର ଉନ୍ନତିକରଣ। ଓଡ଼ିଶାର ସବୁ ସହରରେ ମିଳିବ 5G ସେବା। ଡିଜିଟାଲି କନେକ୍ଟ ହେବ ଇଣ୍ଟରନେଟ୍ ନଥିବା 7500 ଗାଁ। ୟୁପିଏ ସରକାର ଦେଉଥିଲା ବର୍ଷକୁ 800 କୋଟି, ମୋଦୀ ସରକାର ଆସିବା ପରେ ଓଡ଼ିଶାକୁ ରେଳ ବଜେଟ୍ରେ ଅନୁଦାନ ଟପିଛି 10,000 କୋଟି ଟଙ୍କା। ୟୁପିଏ ସରକାର ବେଳେ ଓଡ଼ିଶାରେ ତିଆରି ହେଉଥିଲା ବାର୍ଷିକ 20-30 କିଲୋମିଟର ନୂଆ ରେଳପଥ, ଗତବର୍ଷ ଓଡ଼ିଶାରେ ସମ୍ପୂର୍ଣ୍ଣ ହୋଇଛି 180 କିଲୋମିଟର ରେଳପଥ। ଏ ବର୍ଷ ବର୍ତ୍ତମାନ ସୁଦ୍ଧା ସରିଲାଣି 230 କିଲୋମିଟର ରେଳପଥ, ମାର୍ଚ୍ଚ ସୁଦ୍ଧା 550 କିଲୋମିଟର ସାରିବାକୁ ଲକ୍ଷ୍ୟ ରହିଛି। ଓଡ଼ିଶା ଗସ୍ତ ଅବସରରେ ଏ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗେ ୟୁପିଏ ସରକାର, କଂଗ୍ରେସ ସରକାର ସମୟରେ ମାତ୍ର 20-25-30 କିଲୋମିଟର ବର୍ଷକୁ ରେଲୱେ ଲାଇନ୍ ନୂଆ ତିଆରି ହେଉଥିଲା। ଗତବର୍ଷ ଯାହା 31 ମାର୍ଚ୍ଚ 2022 କମ୍ପ୍ଲିଟ୍ ହେଲା, ସେହି ବର୍ଷେ 180 କିଲୋମିଟର କମ୍ପ୍ଲିଟ୍ କରାଗଲା। 180 କିଲୋମିଟର, କେଉଁଠି 20-25 କିଲୋମିଟର ହେଉଥିଲା, କେଉଁଠି 180। ବାଇ ମାର୍ଚ୍ଚ 31 ଆମେ ଟାର୍ଗେଟ୍ ନେଇକି ଚାଲିଛୁ। ମୋଦିଜୀ ଆମକୁ ଟାର୍ଗେଟ୍ ଦେଇଛନ୍ତି 550 କିଲୋମିଟର। 550 କିଲୋମିଟର ଓଡ଼ିଶାରେ ମାନେ କେବେ ଇତିହାସରେ କେବେ ଏତେ ମାନେ କାମ ହେଇନଥିଲା ଯାହା ମୋଦିଜୀ କରୁଛନ୍ତି। ରାଜ୍ୟର 32ଟି ଷ୍ଟେସନର ଉନ୍ନତିକରଣ କାମ ଆଗେଇ ଚାଲିଛି, ଆଉ 4ଟି ଷ୍ଟେସନର ପ୍ଲାନିଂ ଚାଲିଛି। ପୁରା ଓଡ଼ିଶାରେ ଯାହା ରେଲୱେ ପ୍ରକଳ୍ପ ବାକି ଅଛି ତାକୁ ଆଗେଇ ନେବାକୁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ଷ୍ଟେସନର ଉନ୍ନତିକରଣ ମଧ୍ୟ ତୀବ୍ର ଗତିରେ ଚାଲିଥିବା କହିଛନ୍ତି ରେଳମନ୍ତ୍ରୀ। ପୁରା ଓଡ଼ିଶା ସାରା ପ୍ରତ୍ୟେକ ଷ୍ଟେସନ ନୂଆ ରେଲୱେ ଲାଇନ୍, ଡବଲିଂ, ଟ୍ରିପ୍ଲିଂ, କ୍ୱାଡ୍ରୁପ୍ଲିଂ, ଯାହା କାମ ଦରକାର ଓଡ଼ିଶା ପାଇଁ ସବୁ କାମଟା ଆମେ ତେଜିସେ ଆଗେଇ ନେବା, ସେ ମୋଦିଜୀଙ୍କର କ୍ଲିୟର ଆମକୁ ଡାଇରେକ୍ସନ ଅଛି। ସେପରି ପୁରୀ ଷ୍ଟେସନର ଉନ୍ନତିକରଣ କାମ ବି ଆରମ୍ଭ ହୋଇସାରିଛି। ଆଗାମୀ ରଥଯାତ୍ରା ପୂର୍ବରୁ ଭାରତ ଗୌରବ ପ୍ରକଳ୍ପ ଅଧୀନରେ ଆରମ୍ଭ ହେବ ଜଗନ୍ନାଥ ସର୍କିଟ, ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଏହାର ଡିଜାଇନ୍ ହୋଇସାରିଛି, ଏଥିରେ ପ୍ରଦର୍ଶିତ କରାଯିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଗୋଟେ ସଂକଳ୍ପନା ଯେ ଭାରତର ଯାହା ସଂସ୍କୃତି ଅଛି ସେ ସଂସ୍କୃତିକୁ ଦେଖାଇବା ପାଇଁ ରେଲ ମାଧ୍ୟମରେ ଗୋଟେ ବହୁତ ସୁନ୍ଦର ସେ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ତାର ଫାର୍ଷ୍ଟ ପ୍ରୋଜେକ୍ଟଟା ହେଇଥିଲା ରାମାୟଣ ଏକ୍ସପ୍ରେସ, ଆପଣମାନେ ସମସ୍ତେ ଶୁଣିଥିବେ ଦେଖିଥିବେ। ଏବେ ସେଇ ପ୍ରୋଜେକ୍ଟରେ ଯାହାକି ଆମେ ଭାରତ ଗୌରବ ପ୍ରୋଜେକ୍ଟ ନାଁ ଦେଇଛେ, ସେହି ପ୍ରୋଜେକ୍ଟରେ ମହାପ୍ରଭୁ ଜଗନ୍ନାଥଙ୍କ ଏଇ ସୁନ୍ଦର ସଂସ୍କୃତି, ଏଇ ଅଦ୍ଭୁତ ସଂସ୍କୃତି, ଏଇ ସଂସ୍କୃତି, ଏଇ ଖାଦ୍ୟ, ଏଇ ଭାଷା, ଏହାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଜଗନ୍ନାଥ ଏକ୍ସପ୍ରେସ, ଜଗନ୍ନାଥ ସର୍କିଟ୍ ତିଆରି କରାଯାଇଛି। ମେଟ୍ରୋ ଟ୍ରେନ୍ ସମ୍ପର୍କରେ ଏଯାଏଁ ରାଜ୍ୟ ସରକାର କୌଣସି ପ୍ରସ୍ତାବ ଦେଇନାହାନ୍ତି। ପ୍ରସ୍ତାବ ଆସିଲେ ଓଡ଼ିଶାରେ ବି ଚାଲିବ ମେଟ୍ରୋ ଟ୍ରେନ୍। ସେହିପରି ଓଡ଼ିଶାକୁ ଖୁବ୍ ଶୀଘ୍ର ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ ବୋଲି ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ରାଜ୍ୟ ସରକାରଙ୍କ ଠାରୁ ପ୍ରପୋଜାଲ ଆସିଲେ ଯାଇକି ହେବ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରପୋଜାଲ ଆସିନି। ବନ୍ଦେ ଭାରତ ଟ୍ରେନ୍ ଖୁବ୍ ଶୀଘ୍ର ଆସିବ। ଓଡ଼ିଶାରେ ପ୍ରତି ଗାଁକୁ ଡିଜିଟାଲି କନେକ୍ଟ କରିବା ପାଇଁ ମୋଦି ସରକାର 5,600 କୋଟି ଟଙ୍କା ଦେଇଛନ୍ତି, ଯାହାକି ଏବେ ଇଣ୍ଟରନେଟ୍ରୁ ଦୂରରେ ଥିବା ରାଜ୍ୟର 7,500 ଗାଁକୁ ଯୋଡ଼ିବ। ଏଥିସହ ଓଡ଼ିଶାର ବହୁ ସହରରେ 5G ସେବା ମିଳିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 7,600-7,500 ପାଖାପାଖି ଟୋଟାଲ ଯାହା ଅନ୍କନେକ୍ଟେଡ୍ ଭିଲେଜେସ୍ ଅଛି, ସେଇଗୁଡ଼ାକୁ କନେକ୍ଟ କରିବା ପାଇଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ 5,600 କୋଟି ଟଙ୍କା ଦେଇଛନ୍ତି। ସେଇଟା ପ୍ଲସ୍ 5G, ଖୁବ୍ ଶୀଘ୍ର ଓଡ଼ିଶାର ଫେଜ୍ ୱାନ୍ରେ 5G ଆସିବ ସର୍ଭିସ। ଓଡ଼ିଶା ଗସ୍ତ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚନ୍ଦ୍ରଶେଖରପୁରସ୍ଥିତ ପୂର୍ବତଟ ରେଳପଥ ମୁଖ୍ୟାଳୟରେ ରେଳପଥ ଅଧିକାରୀଙ୍କ ସହ ଓଡ଼ିଶାରେ ଚାଲୁ ରହିଥିବା ରେଳ ପ୍ରକଳ୍ପ ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।